ଜୀବନରେ ଶାନ୍ତିରେ ବଞ୍ଚିବାକୁ ତ ସମସ୍ତେ ଚାହାନ୍ତି। ଶାନ୍ତିରେ ବଞ୍ଚିବାର ଦୁଇଟି ଉପାୟ ଅଛି। ପ୍ରଥମଟି ହେଲା, ସେମାନଙ୍କୁ କ୍ଷମା କର ଯାହାକୁ ଭୁଲି ପାରିବ ନାହିଁ। ଦ୍ୱିତୀୟଟି ହେଲା, ଭୁଲିଯାଅ ସେମାନଙ୍କୁ ଯାହାକୁ କ୍ଷମା କରିପାରିବ ନାହିଁ। ଦୁଇଟି କାଗଜକୁ ପିନ୍ କଣ୍ଟା ବାନ୍ଧିକି ରଖେ, ଠିକ୍ ସେଇ ପ୍ରକାର ପରିବାରକୁ ସେଇ ବ୍ୟକ୍ତି ବାନ୍ଧି ରଖେ ଯେ ପରିବାର ପାଇଁ କଣ୍ଟା ପରି ଥାଏ। ଅନ୍ୟକୁ ଦୁଃଖରେ ଦେଖି ଯେ ଦୁଃଖ ପ୍ରକାଶ କରେ ନାହିଁ, ସେଇ ଲୋକ ଅନ୍ୟର ଆନନ୍ଦ ଦେଖି ଦୁଃଖ ପ୍ରକାଶ କରେ। ଲୋକେ କହନ୍ତି, ଦୁଃଖ ଖରାପ ବିଷୟ, ଯେତେବେଳେ ଆସେ କନ୍ଦେଇ ଦେଇଯାଏ। କିନ୍ତୁ ମୁଁ ତ କୁହେ, ଦୁଃଖ ଭଲ ପାଇଁ ଆସେ। ଯେତେବେଳେ ଆସେ, କିଛି ଶିକ୍ଷା ଦେଇଯାଏ। ମନୁଷ୍ୟ ପ୍ରେମ କରିବା ପାଇଁ ଉଦ୍ଦିଷ୍ଟ ଓ ଟଙ୍କା ବ୍ୟବହାର କରିବା ପାଇଁ ଉଦ୍ଦିଷ୍ଟ। କିନ୍ତୁ ଆଜିକାଲି ଲୋକେ ଟଙ୍କାକୁ ପ୍ରେମ କରୁଛନ୍ତି ଓ ମନୁଷ୍ୟକୁ ବ୍ୟବହାର କରୁଛନ୍ତି। ଏ ଦୁନିଆର ଦୁର୍ଲଭ ଯୋଡ଼ି ହେଉଛି ଖୁସି ଓ ଲୁହ। ଏହି ଦୁଇ ଜଣ ଏକାଠି କେବେ ମିଶି ପାରନ୍ତି ନାହିଁ। କିନ୍ତୁ ଯେତେବେଳେ ଖୁସି ଓ ଲୁହ ଏକାଠି ମିଶନ୍ତି, ସେ ସମୟ ସବୁଠାରୁ ଆନନ୍ଦଦାୟକ ହୋଇଥାଏ। ଯଦି କେହି ଆପଣଙ୍କ ଭୁଲ ଆପଣଙ୍କ ମୁହଁରେ କହିବାର ସାହସ ରଖେ, ତାଠାରୁ ଭଲ ବନ୍ଧୁ ଆଉ କେହି ନାହାନ୍ତି। ଖୁସିରେ ରୁହ, କାରଣ ବ୍ୟସ୍ତ ହେଲେ କାଲିର ସମସ୍ୟା ଦୂର ହେବ ନାହିଁ, କିନ୍ତୁ ଆଜିର ସୁନ୍ଦର ଚିନ୍ତାଧାରା ତୁମକୁ ଆଗକୁ ନବ। ହସ, କାରଣ ଏହା ହିଁ ମନୁଷ୍ୟର ଗୁଣ। ଜଣେ ପଶୁ କେବେ ମଧ୍ୟ ହସିପାରିବ ନାହିଁ। ହସ, କାରଣ ଦୁନିଆର ସମସ୍ତେ ହସିବା ଚେହେରାକୁ ପସନ୍ଦ କରନ୍ତି। ଈଶ୍ୱର କହନ୍ତି, ନିରାଶ ନ ହୁଅ, ମୁଁ ତୁମ ସହିତ ଅଛି। ମୁଁ ତୁମ ଚତୁର୍ଦିଗରେ ଅଛି। ନିଜ ଆଖି ବନ୍ଦ କରି ମୋ ଆଡ଼କୁ ଅନାଅ। ମୁଁ ତୁମ ଭରସାଯୋଗ୍ୟ ଈଶ୍ୱର ଅଟେ। ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ମଧ୍ୟ ଏଇ କଥା କହନ୍ତି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା। ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା।